ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କ୍ୟାଡବେରି ଚକୋଲେଟ୍ରେ ଗୋମାଂସ ଜବାବ ରଖିଲା କମ୍ପାନୀ। କ୍ୟାଡବେରି ଚକୋଲେଟ୍ରେ ମିଶୁଛି ଗୋମାଂସ, ଗୋମାଂସରେ ତିଆରି ହେଉଛି ଏହି ଚକୋଲେଟ୍। ଯଦି କୌଣସି ଉତ୍ପାଦରେ ଜିରେଟିନ୍ ନାମକ ପଦାର୍ଥ ଥାଏ ତାହାର ଅର୍ଥ ହେଲା ଗୋମାଂସ ପ୍ରୟୋଗ କରି ଏହାକୁ ତିଆରି କରାଯାଉଛି। ଏହି ମେସେଜ୍ଟି ଏବେ ସୋସିଆଲ୍ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଏହି ମେସେଜ୍ରେ କ୍ୟାଡବେରି ଚକୋଲେଟ୍ରେ ଗୋମାଂସ ମିଶୁଥିବା ନେଇ ଦାବି କରାଯାଇଛି। ଖବରଟି ଭାଇରାଲ୍ ହେବା ପରେ ଏବେ କମ୍ପାନୀ ନିଜର ଜବାବ ରଖିଛି। କମ୍ପାନୀ କହିଛି ଯେ ଏହା ସମ୍ପୂର୍ଣ୍ଣ ଭୁଲ, କ୍ୟାଡବେରି ଚକୋଲେଟ୍ରେ ଗୋମାଂସ ପ୍ରୟୋଗ କରାଯାଉ ନାହିଁ। ଏହି ଉତ୍ପାଦନର ସମ୍ପର୍କ ଭାରତ ସହ ନାହିଁ। ଭାରତ ବିକ୍ରି ହେଉଥିବା ତାର ଉତ୍ପାଦରେ ଗୋମାଂସ ବା କୌଣସି ପ୍ରକାର ଅନ୍ୟ ମାଂସ ପ୍ରୟୋଗ କରାଯାଏ ନାହିଁ। କମ୍ପାନୀ କହିଛି ଯେ ସେୟାର କରାଯାଇଥିବା ସ୍କ୍ରିନ୍ସଟ୍ ଭାରତର ନିର୍ମିତ ମେଡ଼ଲେଜ୍ ଉତ୍ପାଦ ସହ ଜଡ଼ିତ ନୁହେଁ। ସ୍କ୍ରିନ୍ସଟ୍ ସାଇଟ୍ର URL chaudhary.com.au ଏହାର ଅର୍ଥ ହେଲା ଏହା କମ୍ପାନୀର ଅଷ୍ଟ୍ରେଲିଆ ୟୁନିଟ୍ର ୱେବସାଇଟ୍। ଏହି ମେଡ଼ଲେଜ୍ ଇଣ୍ଟରନ୍ୟାସନାଲ୍ ଆମେରିକୀୟ କମ୍ପାନୀର, ଯାହାର ମାଲିକ ବର୍ତ୍ତମାନ ବ୍ରିଟିଶ କମ୍ପାନୀ। ସେଥିପାଇଁ ଭାଇରାଲ୍ ମେସେଜ୍ରେ ଯେଉଁ ଦାବି କରାଯାଉଛି ତାହା ଭୁଲ। ଚକୋଲେଟ୍ କଭର୍ରେ ସବୁଜ ରଙ୍ଗର ସର୍କଲ୍ ରହିଛି, ଏହା ଭାରତରେ ତିଆରି ବୋଲି ଦର୍ଶାଏ। ଏସବୁ ଉତ୍ପାଦ 100% ଶାକାହାରୀ ବୋଲି କମ୍ପାନୀ ଜୋର ଦେଇ କହିଛି। କୌଣସି ମେସେଜ୍କୁ ଭାଇରାଲ୍ କରିବା କିମ୍ବା ଆଗକୁ ଫରୱାର୍ଡ଼ କରିବା ପୂର୍ବରୁ ତା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଯାଞ୍ଚ କରିବାକୁ କମ୍ପାନୀ ଅନୁରୋଧ କରିଛି। କ୍ୟାଡବେରି କହିଛି ଯେ ଏହିଭଳି ନକାରାତ୍ମକ ଭୁଲ ଖବର ଆମର ସମ୍ମାନିତ ବ୍ରାଣ୍ଡକୁ କ୍ଷତି ପହଞ୍ଚାଉଛି। ଏଭଳି କରିବା ଦ୍ୱାରା ଗ୍ରାହକଙ୍କ ବିଶ୍ୱାସ ମଧ୍ୟ କମୁଛି। ଏଇଠି କହି ରଖୁଛୁ ଯେ ଗତ କିଛି ଦିନ ତଳେ କ୍ୟାଡବେରି ଚକୋଲେଟ୍ ଗୋମାଂସ ମିଶୁଥିବା ସ୍କ୍ରିନ୍ସଟ୍ ସାମ୍ନାକୁ ଆସିବା ପରେ ଅନେକ ଟ୍ୱିଟର ୟୁଜର୍ସ ଏହାକୁ ବ୍ୟାନ୍ କରିବା ପାଇଁ ଦାବି କରିଥିଲେ। ଏଭଳି କାମ ପାଇଁ ଭାରତର କ୍ୟାଡବେରିକୁ ଦଣ୍ଡିତ କରିବା ଉଚିତ ବୋଲି ଜଣେ ୟୁଜର୍ କହିଥିଲେ। ଏହା ଦେଶର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି, ଏନେଇ ଡେରି ମିଲ୍କ କମ୍ପାନୀ ସ୍ପଷ୍ଟୀକରଣ ଦେଉ ବୋଲି ଅନେକ ଲୋକ ଦାବି କରିଥିଲେ।